ମୋର କିଛି ପ୍ରୋବ୍ଲେମ ନ ହେଇକିରି ବି ଅଟୋମେଟିକ ମୋ ମୁଡ୍ ଅଫ୍ ହବାଟା ସ୍ୱାଭାବିକ। ହେଲେ ମୁଁ ମୋ ମନ ଦୁଃଖର କାରଣ ଏବେ ବୁଝିପାରିଲି କି ମତେ ରୋଷେଇ କରିବାକୁ ପଡିବ, ତା ସହିତ ବାସନ ବି ମାଜିବାକୁ ପଡିବ। ତାପରେ ମୁଁ ଇନଷ୍ଟାମାର୍ଟରୁ କିଛିଟା ସାମାନ ମଗେଇ ନେଇଥିଲି ରୋଷେଇ କରିବା ପାଇଁ, କାହିଁକିନା କିଛିଟା ସାମାନ ନଥିଲା। ତ ମୁଁ ଏଠି ବୁଝିପାରୁଛି ଏକା ରହିବାଟା କେତେ କଷ୍ଟ। ଆଉ ଏଇ କାମ, ବାପରେ ବାପ, ମତେ ବହୁତ ହି କଷ୍ଟ ଲାଗେ। ତାପରେ ମୁଁ ନିଜ ପାଇଁ ଟିକେ ମ୍ୟାଗି ବନେଇ ନେଇଥିଲି। ଆଉ ଲଞ୍ଚରେ ମୋର ଥିଲା ଭାତ, ଅମଲେଟ ଆଉ ଟମାଟୋ ଚଟନି। ଦେନ୍ ମୁଁ ରେଡି ହେଇକି ବାହାରି ଯାଇଥିଲି ଆଜ୍ ୟୁଜୁଆଲ ମୋର ଡ୍ୟୁଟି। ଦେନ୍ ମୁଁ ତ ବାହାରି ପଡିଥିଲି ଡ୍ୟୁଟି ଯିବି ବୋଲି, ହେଲେ କୋଉ ପୁଅ ପିଛା ଛାଡୁଛି, ମାନେ ଭାବି ବି ପାରିବେନି ଭାଇ, ଏତେ ଗରମକୁ ସେପଟେ ରେଲୱେ ଟ୍ରାକ୍ ପଡିଯାଇଛି। ଠିଆ ହେଇଥାଅ, ଖରାରେ ଠିଆ ହେଇଥାଅ, ମରିଯାଅ, ସଢିଯାଅ। ଆଉ ତାପରେ ତ ଯାହା ବି ହେଲେ ଧୀରେ ଧୀରେ ଯିବାକୁ ପଡିବ, ଟ୍ରାଫିକ ଯେହେତୁ ବଢି ଯାଇଥାଏ। ମୁଁ ତ ମ୍ୟାଜିକ ଶିଖିଛି ନା, ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚି ଯାଇଛି ଗୋଟେ ଚଟକି ମାରିକି। ଆଉ ଏଇଟା ହଉଛି ଭାଇ ମୋର ସ୍ୱର୍ଗ, କାହିଁକି ନା ପଶୁ ପଶୁ ଏସି ର ପବନଟା ପୁରା ଦେହରେ ବାଜୁଥିବ। ଦେନ୍ ତାପରେ ମୋ ସାଙ୍ଗ ମତେ ଜଗନ୍ନାଥଙ୍କ ଚିତ୍ର କରିକି ଦେଖଉଛି। ମୁଁ ତ କହିଲି, ହେ ପ୍ରଭୁ, ତାକୁ କ୍ଷମା କରିଦିଅ, ଛୋଟ ଛୁଆଟା। ଦେନ୍ ମୋର ଡ୍ୟୁଟି ଏଇଠି ଖତମ ହେଇଯାଇଛି ଆଉ ମୁଁ ମୋର ଖାନଦାନ ମିରର ଆଗରେ ହଲଟଲ ମାରୁଥିଲି, ସେଇଟା ତ ସ୍ୱାଭାବିକ। ତାପରେ ମୁଁ ବ୍ୟାଗ୍ ପ୍ୟାକ୍ କରିଦେଇଥିଲି, ଡ୍ରେସ୍ ବି ଚେଞ୍ଜ କରି ନେଇଥିଲି ଆଉ ବାହାରି ପଡିଥିଲି ରୁମ୍। ଲାଷ୍ଟରେ ମିରରରେ ମୁଁ ଏମିତି ଭିଡିଓ ବନେଇବିନି, ଏଇଟା କଣ ହେଇପାରିବ? ଦେନ୍ ମୁଁ ହସ୍ପିଟାଲରୁ ବାହାରି ଆସିଥିଲି। ବହୁତ ଜଣ କୁହନ୍ତି ଝିଅମାନଙ୍କୁ କାଳେ ମ୍ୟାପ୍ ଦେଖି ଆସେନି। ଆମକୁ ଆସେ। ହେଲା, ରହିଲି, ଦେଖା ହବା ଆଉ ଗୋଟେ ଭିଡିଓରେ। ଏଇ ଭିଡିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିହାତି କରିନେବେ। ଟାଡା।